ବାଲେଶ୍ୱର ଜିଲ୍ଲାର ସାମ୍ବାଦିକଙ୍କ ପ୍ରତି ପୋଲିସର ଅସହଯୋଗକୁ ନେଇ ଦୀର୍ଘ ଦିନରୁ ଜାରି ରହିଥିବା ଅସନ୍ତୋଷର ପରିସମାପ୍ତି ଘଟିଛି। ସାମ୍ବାଦିକମାନଙ୍କୁ ବିନା ଅନୁମତିରେ କୌଣସି ତଥ୍ୟ ବା ସୂଚନା ପ୍ରଦାନ ନ କରିବାକୁ ବାଲେଶ୍ୱର ଜିଲ୍ଲାର ସମସ୍ତ ଡିଏସ୍ପି ଏସ୍ଡିପିଓ ଓ ଥାନାଧିକାରୀଙ୍କୁ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଲିଖିତ ନିର୍ଦ୍ଦେଶ ଜାରି କରିଥିଲେ। ଏହାକୁ ନେଇ ସାମ୍ବାଦିକଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା। ଶେଷରେ ପୋଲିସ ଶହୀଦ ଦିବସ ପାଳନ ଉତ୍ସବରେ ଯୋଗଦାନ ପାଇଁ ନିମନ୍ତ୍ରଣ ପାଇଁ ମଧ୍ୟ ସାମ୍ବାଦିକମାନେ ରିଜର୍ଭ ପଡ଼ିଆ ଉତ୍ସବସ୍ଥଳକୁ ଯାଇନଥିଲେ। ପଡ଼ିଆ ସମ୍ମୁଖରେ ସାମ୍ବାଦିକମାନେ ଦୀର୍ଘ ସମୟ ଧରି ନୀରବ ଭାବେ ଛିଡ଼ା ହୋଇ ପ୍ରତୀକାତ୍ମକ ବିରୋଧ ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ବରିଷ୍ଠ ପୋଲିସ ଅଧିକାରୀମାନେ ଆସି ସାମ୍ବାଦିକଙ୍କୁ ବୁଝାସୁଝା କରିବା ସହ ଉତ୍ସବସ୍ଥଳକୁ ଡାକିଥିଲେ, ମାତ୍ର କେହି ନଯିବାରୁ ଆଇଜି ହିମାଂଶୁ ଲାଲଙ୍କ ପରାମର୍ଶ କ୍ରମେ ଏସ୍ପି ଶ୍ରୀ ମିଶ୍ର ଶେଷରେ ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲେ। ସାମ୍ବାଦିକଙ୍କ ଆପତ୍ତି ଶୁଣିବା ପରେ ସେ ପୂର୍ବ ନିର୍ଦ୍ଦେଶକୁ ଫେରାଇ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ଯେ କାହାକୁ ଦିଅ ସେମିତି ନାହିଁ। ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ରୁଲ୍ ଅଛି, ତା'ର ରୁଲ୍ 11 ସ୍ପେସିଫିକାଲି ପୁରା ଲେଖା ହେଇଛି ଯେ ଦବ ନାହିଁ ବୋଲି ନୁହଁ, ଦବ କିନ୍ତୁ ଅଥରିଟି ପ୍ରପର୍ ଅଥରିଟି କର ୱେଟିଂ ହେଲା ପରେ ଦବ। ତେଣୁ ଆପଣମାନଙ୍କୁ ଯେଉଁ ପାଖକୁ ଯେଉଁ କଥାଟା ଯିବା କଥା ସେଇଟା ଏମିତି ଦଳ ଲେବୁଲ୍ରୁ ନେଗ୍ଲିଜେନ୍ସ ୱେରେ କି କିଛି ଖରାପ ଇଣ୍ଟରପ୍ରିଟେସନ୍ ନ ହେଉ, ସେଇଥିପାଇଁ ଏ ସିଷ୍ଟମ୍ଟା କରାହେଇଛି। ଆଉ ଆମର କିଛି ଚେଞ୍ଜ କିଛି ଯେଉଁ ସିଷ୍ଟମ୍ ଆଗରୁ ଯେମିତି ଚାଲୁଥିଲା କିଛି ଚେଞ୍ଜ କରାଯାଇନି, କୌଣସି ଦେର୍ ଇଜ୍ ନୋ ଚେଞ୍ଜ ଆଟ୍ ଅଲ୍। ଆଗରୁ ବି ଥିଲା ଏମିତି, ଆଗରୁ ବି ଅଥରାଇଜେସନ୍ ଆପଣମାନେ ଫୋନ୍ କରୁଥିଲେ, ପଚାରୁଥିଲେ, ଆଗାମୀ ଦିନରେ ସୂଚନା ପ୍ରଦାନ ବାବଦରେ ସମସ୍ତ ପ୍ରକାର ସହଯୋଗର ପ୍ରତିଶ୍ରୁତି ପାଇବା ପରେ ସାମ୍ବାଦିକମାନେ ବିରୋଧ ପ୍ରଦର୍ଶନରୁ ଓହରି ଯାଇଥିଲେ।